ଆଜି ଉମରକୋଟ ଠାରେ ଜିଲ୍ଲାସ୍ତରୀୟ କଲାର ସମାଜ ତରଫରୁ ସ୍ୱର୍ଗତ ଅନିରୁଦ୍ଧ ନାୟକଙ୍କ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରି ସ୍ମୃତିଚାରଣ କରାଯାଇଥିଲା। ସ୍ୱର୍ଗତ ନାୟକ ନବରଙ୍ଗପୁର ଜିଲ୍ଲାର କଲାର ସମାଜରେ ଉପସଭାପତି ଭାବରେ କାର୍ଯ୍ୟ ତୁଲାଉଥିଲେ। କରୋନା କଟକଣାକୁ ନଜର ରଖି ଅଳ୍ପ ସଂଖ୍ୟକ ଲୋକ ଜିଲ୍ଲାର ବିଭିନ୍ନ ପ୍ରାନ୍ତରୁ ଉପସ୍ଥିତ ଥିଲେ। ଶ୍ରୀ ନାୟକଙ୍କ କଲାର ସମାଜ ପ୍ରତି ଥିବା ଅବଦାନ ଏବଂ ଶ୍ରୀ ନାୟକଙ୍କ ଅନୁପସ୍ଥିତ କ୍ଷତିପୂରଣ ହୋଇପାରିବ ନାହିଁ ବୋଲି କଲାର ସମାଜରେ ବ୍ୟକ୍ତିବିଶେଷମାନେ କହିଥିଲେ। ତେବେ ଶ୍ରୀ ଅନିରୁଦ୍ଧ ନାୟକଙ୍କ କରୋନା ଜନିତ ମୃତ୍ୟୁ ହୋଇଥିବାରୁ ଜିଲ୍ଲାରେ କରୋନା ରୋଗୀଙ୍କ ପ୍ରତି ଅବହେଳା ଓ ଜିଲ୍ଲା କୋଭିଡ୍ରେ ଭେଷ୍ଟିଲେଟରର ସଂଖ୍ୟା ଅଳ୍ପ ମାତ୍ରାରେ ଥିବାବେଳେ ରୋଗୀଙ୍କୁ ଭୁବନେଶ୍ୱରକୁ ସ୍ଥାନାନ୍ତରିତ ସମୟରେ ଭେଷ୍ଟିଲେଟର ଉପଯୋଗ କରାଯାଉ ନାହିଁ, ଯାହାଫଳରେ ରୋଗୀ ଅଧାରାସ୍ତାରେ ମୃତ୍ୟୁବରଣ କରୁଛନ୍ତି ଏବଂ ଜିଲ୍ଲାର କରୋନା ଚିକିତ୍ସା ବ୍ୟବସ୍ଥା ସଠିକ୍ ନଥିବା ବୋଲି କଲାର ସମାଜ ପକ୍ଷରୁ ନିନ୍ଦା କରାଯାଇଥିଲା। ତେବେ ଏହି ସମସ୍ୟା ନେଇ ଜିଲ୍ଲାପାଳଙ୍କ ଦ୍ୱାରା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦାବି ଜଣାଇବେ ବୋଲି କଲାର ସମାଜ ପକ୍ଷରୁ ଗଣମାଧ୍ୟମରେ ପ୍ରକାଶ କରିଛନ୍ତି। ଉକ୍ତ ଶ୍ରଦ୍ଧାଞ୍ଜଳି ସଭାର କଲାର ସମାଜର ସଭାପତି ପଦ୍ମନାଭ ପାଣ୍ଡେ, ଜିଲ୍ଲା କଲାର ସମାଜ ସେକ୍ରେଟାରୀ ରାମନାଥ କଲାର, ଜିଲ୍ଲା କଲାର ସମାଜ ଉପସେକ୍ରେଟାରୀ ତ୍ରିଲୋଚନ ପାଣ୍ଡେ, ଜିଲ୍ଲା ନାୟକ ବସମନ କଲାର, ଦୁର୍ଜନ ମାଝୀ, ମାଧବ କଲାର ଓ ଗିରିଧାରୀ ମାଝୀ ପ୍ରମୁଖ ଉପସ୍ଥିତ ଥିଲେ। ନବରଙ୍ଗପୁର ଜିଲ୍ଲାର ଝରିଗାଁ ବ୍ଲକରୁ ବଳରାମ ଗୌଡ଼ଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍। ସତ୍ୟର ପରିଭାଷା ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।